ତେବେ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକା ସିରିଏଲରେ ଦେଖିବାକୁ ମିଳିଛି ଯେ ଛତୁଆ ବବୁଲ ଆଉ ପିଙ୍କୁକୁ ନେଇ ତାଙ୍କ ଗ୍ୟାରେଜକୁ ଛାଡ଼ିବାକୁ ଯାଉଥିବେ, ଆଉ ଠିକ୍ ଏହି ସମୟରେ ଛତୁଆ ତାଙ୍କ ମୋବାଇଲଟିକୁ ତାଙ୍କ ରୁମ୍ରେ ଭୁଲି ଯାଆନ୍ତି, ଆଉ ସେ ପିଲାମାନଙ୍କୁ କୁହନ୍ତି ଯେ ମୁଁ ମୋ ରୁମ୍ ନେଇକି ମୋବାଇଲ ଛାଡ଼ିଦେଇଛି ଆଉ ମୋ ମୋବାଇଲ ନେଇକି ଆସୁଛି, ତମେ ଏଠି ଚୁପଚାପ ବସିଥାଉ। ଆଉ ବବୁଲ ଆଉ ପିଙ୍କି ଗାଡ଼ିରେ ଠିକ୍ ସମୟରେ ବସିଥିବେ, ଆଉ ଠିକ୍ ଏ ସମୟରେ ଉର୍ବୀ ମୁଖା ପିନ୍ଧି ଆସି ବବୁଲ ଆଉ ପିଙ୍କିକୁ ବେହୋସ କରି ନେଇଯାଆନ୍ତି, ଆଉ ଛତୁଆ ଆସି ଦେଖନ୍ତି ତୋ ପିଲାମାନେ ଗାଡ଼ିରେ ନାହାନ୍ତି, ଆଉ ସେ ଖୁବ୍ ବ୍ୟସ୍ତତା ସହିତ ଏପଟ ସେପଟ ପିଲାମାନଙ୍କୁ ଖୋଜୁଥାଏ, ଆଉ ସେ କ'ଣ କରିବ କ'ଣ ନାହିଁ ମୁଣ୍ଡରେ ତାର ଘାବରି ଯାଇଥାଏ। ଆଉ ଠିକ୍ ଏହି ସମୟରେ ସେ ଇତିଙ୍କୁ କଲ୍ କରେ, କିନ୍ତୁ ଇତି ତାଙ୍କ ମୋବାଇଲଟିକୁ ସାଇଲେଣ୍ଟ ରଖିଥିବାରୁ ଛତୁଆଙ୍କ କଲ୍ଟିକୁ ରିସିଭ୍ କରିପାରନ୍ତିନି। ଆଉ ଇତି ଯେତେବେଳେ ପରେ ଦେଖନ୍ତି ଛତୁଆ ତାଙ୍କୁ ବାର ବାର କଲ୍ କରୁଛନ୍ତି, ସେ ମିଛ ବାହାନା କରି ଗାଡ଼ିକୁ ଅଟକାଇ ଛତୁଆକୁ କଲ୍ କରନ୍ତି, ଆଉ ବୁଝନ୍ତି ଯେ ପିସା ତମେ କାହିଁକି ମୋତେ କଲ୍ କରିଥିଲ। ଆଉ ଛତୁଆ କହନ୍ତି ଇତି ଶ୍ରୀ ବୋହୁମା ପିଲାମାନେ ଏଠି ନାହାନ୍ତି, ମୁଁ ସବୁଆଡ଼େ ଖୋଜି ଆସିଲିଣି କିନ୍ତୁ ପିଲାମାନେ ଏଠି ପାଉନି, ମୁଁ ତାଙ୍କୁ ଗାଡ଼ିରେ ବସି ମୋବାଇଲ ଆଣିବାକୁ ଯାଇଥିଲି, ଆଉ ଆସି ଦେଖିଲା ବେଳେ ପିଲାମାନେ ନାହାନ୍ତି। ଆଉ ଏକଥା ଶୁଣି ଇତି ପୁରା ଘାବରେ ଯାଆନ୍ତି, ଆଉ ଭାବନ୍ତି ଯେ ପିଲାମାନେ କୁଆଡ଼େ ଗଲା, ଆଉ ଛତୁଆକୁ କୁହନ୍ତି ସେ ଚାରିଆଡ଼େ ଖୋଜନ୍ତି, ଆଉ ଛତୁଆ ମଧ୍ୟ ତାକୁ ଚାରିଆଡ଼େ ଖୋଜିଥାଏ। ଆଉ ଠିକ୍ ଏହି ସମୟରେ ରାସ୍ତା କଡ଼େ ଇତି ଠିଆ ହୋଇଥିବେ, ଆଉ ଏହି ସମୟରେ ଉର୍ବୀ ପିଲାମାନଙ୍କୁ ନେଇ ସେ ରାସ୍ତାରେ ଯାଉଥିବ, ଆଉ ଏହି ସମୟରେ ବବୁଲର ଏ ହୋସ୍ ଆସିଯାଇଥିବ, ଆଉ ବବୁଲ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିବ, ଆଉ ସେ ଦେଖୁଥିବ ଯେ ଇତି ରାସ୍ତା କଡ଼େ ଠିଆ ହୋଇଛନ୍ତି। ଆଉ ଇତିକୁ ଦେଖିଲା ପରେ ବବୁଲ ଖୁବ୍ ଜୋରସେ ଚିଲ୍ଲାନ୍ତି, ଆଉ କୁହନ୍ତି ଟିଚର ଆନ୍ତି ଟିଚର ଆନ୍ତି ଆମକୁ ବଞ୍ଚାଅ ଟିଚର ଆନ୍ତି ବଞ୍ଚାଅ। ଆଉ ଇତିଙ୍କୁ ବବୁଲ ଏତେ ଜୋରସେ ଡାକୁଥିବାର ଶୁଣି ଇତି ମଧ୍ୟ ବବୁଲକୁ ଦେଖି ନିଅନ୍ତି, ଆଉ ଆର ସେ କୁହନ୍ତି ଯେ ଆର ପିଲାଙ୍କୁ କିଡ଼ନାପ୍ ହେଉଛି, ଆଉ ତମେ ଚାଲ। ଆଉ ଆର କ୍ୱେଶ୍ଚିନ୍ କରନ୍ତି ଯେ ଇତି କ'ଣ ହେଇଛି, ତମେ କାହା କଥା କହୁଛ, କେଉଁ ପିଲା, କିନ୍ତୁ ଇତି ଏ ସମୟରେ କୁହନ୍ତି ଯେ ଆର ମୋତେ କୌଣସି କଥା ପଚାରନ୍ତୁନି, ଏବେ ସବୁ ସମୟରେ ସବୁ କଥା କୁହାଯାଏ ନାହିଁ, ଏବେ ବାସ୍ ମୋ କଥା ଶୁଣି ସେ ଗାଡ଼ିକୁ ଫଲୋ କର। ଆଉ ଆର ମଧ୍ୟ ଇତିଙ୍କ ଅନୁସାରେ ସେ ଗାଡ଼ିକୁ ଫଲୋ କରନ୍ତି।